ଦେଶରେ 24 ଘଣ୍ଟାରେ 3,43,000 ନୂଆ ପଜିଟିଭ ଚିହ୍ନଟ, ଗୋଟିଏ ଦିନରେ ଗଲା 4,000 ଜୀବନ। ପୁଣି ଥରେ ମହାରାଷ୍ଟ୍ରରେ ସର୍ବାଧିକ 42,582 କେସ୍ ସାମ୍ନାକୁ ଆସିଛି। ଅନ୍ୟ ରାଜ୍ୟ ମଧ୍ୟରେ କେରଳରୁ 39,955, କର୍ଣ୍ଣାଟକରୁ 35,297, ତାମିଲନାଡୁରୁ ରହିଛନ୍ତି 30,621 ପଜିଟିଭ। ଲଗାତାର ପଞ୍ଚମ ଦିନ ପାଇଁ ସଂକ୍ରମଣ ସଂଖ୍ୟା 4,00,000 ତଳକୁ ରହିଛି। ଏହାସହ ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 3,44,676 ଜଣ। ସେପଟେ ଦେଶରେ 10 ରାଜ୍ୟରେ ପହଞ୍ଚିଛି ବ୍ଲାକ୍ ଫଙ୍ଗସ। ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ପରି ରାଜ୍ୟରେ ରୋଗୀ ଚିହ୍ନଟ ହୋଇଛନ୍ତି।